ଏବେ ତମେ ମାନେ ଯାଇପାରିବ। ନାଇଁ ରାଧା ରାଧା ମୁଁ ଗୋଟାଏ କଥା କହିବି ତମେ ମନା କରିବନି ତ ରାଧା? ଆରେ ସତ୍ୟ ଏପଟେ କି କଥା? ନାଇଁ ରାଧା ତମେ ଦବ କି ନାଇଁ ସେଟା ଆଗେ କୁହ। ଆରେ କଣ ଦେବେ? ଆରେ ତମେ କହିଲେ ସେ ମୁଁ ଦେବି। ରାଧା ସତ୍ୟ ଦବ କି ନାଇଁ? ଆରେ ବାବା ତମେ କହିଲେ ସେ ମୁଁ ଦେବି। ଆଉ ମୁଁ ଜାଣିବି କେମିତି? ହଉ ହେଲା ରାଧା ମୁଁ କହୁଛି ହେଲା। ରାଧା ତମେ ସେଇ ଗୋଲାପ ଅଙ୍କର ଗୋଟେ କିଛି ଦିଅ ନା। ଆରେ ତମଠି ରାଜି ରହୁନି। ରାଧା ରାଧା କହିବାରେ କଣ ଅଛି? ନା ନା ତୁ ଦୁହିଁକୁ ଭଲ ପାଉଛୁ। ଜାଣିଛି ମୁଁ ତମକୁ ଭଲ ପାଉଛି ତମେ ମତେ ଭଲ ପାଉଛ ହେଲେ ମତେ କେଶବ ଭଲ ଯାଉଛି। ପ୍ଲିଜ ରାଧା ଗୋଟେ ଦିଅ ନା। ଆରେ କହିଲି ନା ମୁଁ ଯାଇପାରିବିନି। ତମେ ଦବ ନା ମୁଁ ଦେବି? ନା ନା ତମ ଦେବ ଦରକାର ନାହିଁ ଆଉ ମୁଁ ବି ଯାଇପାରିବିନି। ମୁଁ ଯିବି ମୋ ରାସ୍ତାକୁ ତମେ ଯାଅ ତମ ରାସ୍ତାକୁ। ମୁଁ ଚାଲିଲି ବାଏ ବାଏ। ରାଧା ତମେ ଦବନି ତ? ଆରେ କହିଲି ନା ତମର ସମୟ ଯାଉନି। ତାହେଲେ ମୁଁ ପାଗଳ ବି କରିବି ରାଧା ଜବରଦସ୍ତ କିସ୍ କରିବି। ଆରେ ତମେ କେମିତି ପାଗଳ କରିବ? ପୁଣି ମୋ ସାଙ୍ଗରେ ନା ନା ସେମିତି କରିବି। ଆରେ କହିଲି ନା ତମକୁ କଥା କଲି ସତରେ ତମେ ଆଉ ତ ଜବରଦସ୍ତ କହୁଛ। ସତରେ ରାଧା ମୋ ହୃଦୟ କଣ କଣ ହେଇଯାଉଛି ରାଧା ଗୋଟେ ଦିଅ ନା ରାଧା ପ୍ଲିଜ ରାଧା ରାଧା ଦିଅ। କୋଉ ସତ ରାଧା କୁହ ନା। ସେମିତି କଥା? ହଁ ରାଧା ତାହେଲେ ମୁଁ ମୋ ଆଖିଟା ବନ୍ଦ କରୁଛି ରାଧା। ରାଧା ଆଉ ଡେରି କରିବନି ରାଧା। ରାଧା ସତରେ ମୋ ହୃଦୟଟା କଣ କଣ ହେଇଯାଉଛି ରାଧା। ରାଧା ଆସ ନା ମୁଁ ମୋ ଆଖିଟା ବନ୍ଦ କରିଛି ରାଧା ଆସ ରାଧା। ନାଇଁ ରାଧା ତମେ ସେମିତି କୁହନି ରାଧା। ହଉ ହେଲା ଏବେ ତମ ଆଖି ବନ୍ଦ କର। ହଉ ରାଧା ମୋ ଆଖିଟା ବନ୍ଦ କରିଛି ରାଧା।